ଆମେ ଆସିଥିଲୁ ସୋନପୁର ପାଖେ ଗୋଟେ ଗାଁକେ ଭାତକୁଆ ଘର ଆସିଥିଲୁ, ମୋର ଭାଞ୍ଜି ଘର ଗାଁ। ତ ସେ ଗାଁରେ ନଦୀ ପୁରା ପାଖେ ହିଁ ଅଛେ, ଗାଁକେ ଲାଗିକରି ହିଁ ଅଛେ। ତ ଏଇଟା ସମସ୍ତେ ଆମେ ଆସିଛୁ ନଦୀକେ ବୁଲି। ତ ଏଇଟା ଏବେ ଗାଁ ନଦୀରେ ପହଞ୍ଚି ସାରିଲୁନ, ଆଉ ଡଙ୍ଗା ମାନେ ଅଛେ ତ ବୋଲେ ସେନିକେ ଯାଇକରି ଏଇଟା ଟିକେ ବସାବୁସି କରୁଛୁ, ଆଉ ଫଟୋ ବି କ୍ଲିକ୍ କରମୁ ବୋଲିକରି ଭାବୁଥିଲୁ। ତ ମୁଁ ଏଇଟା ବି ଯାଉଛେ ଡଙ୍ଗାକେ, ମୋର ସାଙ୍ଗେ ଏଇଟା ବାବୁ ଆସୁଛି। ଆଉ ଆମର ବାବୁଟା ମୋର ସାଙ୍ଗେ ହିଁ ଆସିବାର ଗୋଟେ ଇଣ୍ଟେନସନ୍ ତାର ଥିଲା କି ସେ ମୋତେ କେମିତି ଡଙ୍ଗା ହଲେଇ ହଲେଇ କରି ହିଁ ଡରାବାର ତାର ପ୍ଲାନ୍ ଥିଲା। ଆଉ ହେନ୍ତି ଏକା ଦେଖୁନ୍ ସେ ଡଙ୍ଗାକେ ବି ହଲେଇ କରି କେମିତି ମୋତେ ଡରଉଛେ ସେ ଫିର୍ ବି ସେ ଆଗକେ ପଲେଇଗଲା, ତାହାକି ଡର ନାଇଁ ଲାଗ୍ବା। ବାକି ହଲିଗଲେ ମୋତେ ଡର ଲାଗୁଛେ, ବେଶୀ ପାଣି ତ ନାଇଁ ନ, ଫିର୍ ବି ପଡ଼ିଗଲେ ଉଦାହୁଦି ହେଇଯିବି ବୋଲିକରି ସେଟା ହିଁ ଡର ଥିଲା। ଆଜ୍ଞା।